ଗୋଟେ ଗାଁରେ ଗୋଟେ ପିଲାଟି ସବୁବେଳେ ଚିନ୍ତିତ ରହୁଥିଲା। ତା ଜୀବନରେ ଯାହା ବି ଆଗରୁ କିଛି ଖରାପ ହୋଇଥିଲା, ତାକୁ ସେ ସଦାସର୍ବଦା ଭାବୁଥିଲା। ସେ ଭାବୁଥିଲା, ମୋ ସାଙ୍ଗରେ ଏମିତି ଖରାପ ହେଲା କ'ଣ ପାଇଁ? ଭଗବାନ ମୋ ସହିତ ଏତେ ଖରାପ କଲେ କ'ଣ ପାଇଁ? ତା'ର ଏହି ଗୁଣ ଯୋଗୁଁ ସେ ସଦାସର୍ବଦା ଚିନ୍ତିତ ରହୁଥିଲା। କୌଣସି କାମକୁ ସେ ଠିକ୍ସେ କରିପାରୁନଥିଲା ଓ ଲୋକଙ୍କ ସାଙ୍ଗରେ ମଧ୍ୟ ତା'ର ସମ୍ପର୍କ ଭଲ ନଥିଲା। ସେ ଚାହିଁ ମଧ୍ୟ ତା'ର ଏହି ଖରାପ ଅଭ୍ୟାସକୁ ଛାଡ଼ିପାରୁନଥିଲା। ତା'ର ଏପରି ପରିସ୍ଥିତିକୁ ଲକ୍ଷ୍ୟ କରି ତା'ର ସାଙ୍ଗ ଦିନେ ତାକୁ କହିଲା କି ପାଖରେ ଜଣେ ସାଧୁସନ୍ଥ ରହୁଛନ୍ତି, ତୁ ତାଙ୍କ ପାଖକୁ ଯା, ସେ ତୋ ସମସ୍ୟାର ନିହାତି କିଛି ସମାଧାନ ବାହାର କରିବେ। ସାଙ୍ଗଟିର କଥାରେ ରାଜି ହୋଇ ପିଲାଟି ସାଧୁ ଜଣଙ୍କ ପାଖକୁ ଗଲା। ପିଲାଟି ସାଧୁଙ୍କ ନିକଟକୁ ଯାଇ ତା'ର ସମସ୍ୟାଟି ସାଧୁଙ୍କୁ ଜଣାଇଲା। ପିଲାଟିର କଥାକୁ ଶୁଣିବା ପରେ ସାଧୁ ଜଣକ ତୁରନ୍ତ ଆଶ୍ରମ ଭିତରକୁ ଚାଲିଗଲେ। କିଛି ସମୟ ପରେ ସାଧୁ ଜଣକ ଏକ ପାତ୍ରରେ ପାଣି କିଛି ନେଇ ସେ ପିଲାଟି ନିକଟକୁ ଫେରିଲେ। ସାଧୁ ଜଣକ ତୁରନ୍ତ ପିଲାଟିକୁ ପଚାରିଲେ କି ଏ ପାତ୍ରର ଓଜନ କେତେ ହେବ? ପିଲାଟି ଉତ୍ତର ଦେଲା, ମୁଁ ତ ଏହାର ସଠିକ୍ ଓଜନ କହିପାରିବି ନାହିଁ, କିନ୍ତୁ ଏହାର ଓଜନ ବହୁତ କମ୍ ହେବ। ଏହାପରେ ସାଧୁ ଜଣକ ସେ ପିଲାଟିକୁ କହିଲେ କି ଯଦି ମୁଁ ଏ ପାତ୍ରଟିକୁ କିଛି ସମୟ ହାତରେ ଧରି ଛିଡ଼ା ହେବି, ତାହେଲେ ମୋର କ'ଣ ହେବ? ପିଲାଟି ଉତ୍ତର ଦେଲା, କିଛି ହେବ ନାହିଁ। ତାପରେ ସାଧୁ ଜଣକ ପୁଣି କହିଲେ, ଯଦି ମୁଁ ଏ ପାତ୍ରଟିକୁ 2 ଘଣ୍ଟା ଧରି ଛିଡ଼ା ହେବି, ତାହେଲେ ମୋର କ'ଣ କ୍ଷତି ହେବ? ଏହାର ଉତ୍ତରରେ ପିଲାଟି କହିଲା କି ଆପଣଙ୍କ ହାତକୁ ବହୁତ କଷ୍ଟ ଅନୁଭବ ହେବ। ଏହାପରେ ସାଧୁ ଜଣକ ପୁଣି ଥରେ କହିଲେ, ଯଦି ମୁଁ ଏ ପାତ୍ରକୁ ଦିନସାରା ଏମିତି ଧରି ରଖେ, ତାହେଲେ ମୋର କ'ଣ କ୍ଷତି ହେବ? ଏହାର ଉତ୍ତରରେ ପିଲାଟି କହିଲା କି ଆପଣଙ୍କୁ ଭୟାନକ କଷ୍ଟ ଅନୁଭୂତ ହେବ, ଯାହାଦ୍ୱାରା କି ଆପଣଙ୍କୁ ଶେଷରେ ଡାକ୍ତରଖାନା ଯିବାକୁ ମଧ୍ୟ ପଡ଼ିବ। ଏହାପରେ ସାଧୁ ଜଣକ ଉତ୍ତର ଦେଲେ, ଆମ ଜୀବନ ମଧ୍ୟ ଏପରି। ଆମ ଜୀବନରେ ଆସୁଥିବା ସମସ୍ୟା ବିଷୟରେ ଯଦି ଆମେ କିଛି ସମୟ ଭାବିବା, ତାହେଲେ କିଛି କ୍ଷତି ନାହିଁ। କିନ୍ତୁ ଏହାକୁ ଯଦି ଦିନ ରାତି ସବୁବେଳେ ଭାବିବା, ଏହାଦ୍ୱାରା ଆମର ବହୁତ ବଡ଼ କ୍ଷତି ମଧ୍ୟ ହେବ। ଏହାଦ୍ୱାରା ମଣିଷ ପାଗଳ ମଧ୍ୟ ହୋଇଯାଇପାରେ, ରୋଗ ବ୍ୟାଧିର ଶିକାର ମଧ୍ୟ ହୋଇଯିବ। ତେଣୁକରି ସମସ୍ୟା ବିଷୟରେ କିଛି ସମୟ ଭାବ ଓ ତା'ର ସମାଧାନର ରାସ୍ତା ଖୋଜ, କିନ୍ତୁ ଚିନ୍ତାମଗ୍ନ ସବୁବେଳେ ରୁହ ନାହିଁ। ଧନ୍ୟବାଦ।